ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଗଛଟି ହେଉଛି ସ୍ଥଳ ପଦ୍ମ। ଏଇ ସ୍ଥଳ ପଦ୍ମଟି ଗୋଟିଏ ପଦ୍ମ ସହିତ ସମାନ। ଏଇ ପଦ୍ମ ଗଛଟି ଯଦି ଆପଣମାନେ ଗାର୍ଡ଼େନରେ ରଖୁଛନ୍ତି, ଘରେ ବାଡ଼ି ବଗିଚାରେ ରଖୁଛନ୍ତି, ବହୁତ ଶୁଭ ହୋଇଥାଏ। ଏଇଠି ମଧ୍ୟ ବାସ୍ତୁ ସମସ୍ୟାରୁ ସମାଧାନ କରିଥାଏ, ପଜିଟିଭ୍ ଏନର୍ଜି ଆଣେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଯଦି ଗଛଟିର କେୟାର ନେଇ ଅତ୍ୟଧିକ ଫୁଲ ଫୁଟାଉଛନ୍ତି, ଏଇ ଫୁଲଟି ଆପଣଙ୍କର ଗାର୍ଡ଼େନରେ ଫୁଟୁଛି, ଠାକୁରଙ୍କୁ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ଆଉ ଆପଣଙ୍କର ବହୁତ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଥାଏ। କମଳ ଭିତରେ କମଳ, ବ୍ରହ୍ମ କମଳ ଗୋଟିଏ କମଳ, ପଦ୍ମ ମଧ୍ୟ ଗୋଟିଏ କମଳ, ଆଉ ମଧ୍ୟ ସ୍ଥଳ ପଦ୍ମ ମଧ୍ୟ ଗୋଟିଏ କମଳ। ତାହେଲେ ଏଇ କମଳ ଭିତରେ ଗୋଟିଏ କମଳ ଏଇଠି। ଏଇଠିକୁ ଯଦି ଆପଣମାନେ ଘରେ ସ୍ଥାନ ଦେଉଛନ୍ତି, ୟାର ଟିକେ କେୟାର ନେଉଛନ୍ତି ଆଉ ଆପଣ ଫୁଲ ଫୁଟାଇ ପାରୁଛନ୍ତି, ଠାକୁରଙ୍କୁ ଦେଉଛନ୍ତି, ଆଉ ଆପଣଙ୍କର ନିଶ୍ଚିତ ଭାବରେ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣମାନେ ଜାଣିଛନ୍ତି, ଗଛ ରଖିବା ଦ୍ୱାରା ଆମେ ତ ଅକ୍ସିଜେନ୍ ପାଉ। ତା ଦ୍ୱାରା ମଧ୍ୟ ଆପଣ ଯାହା ବି ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ବହୁତ ମଧ୍ୟ ସଲ୍ଭ ହୋଇଥାଏ। ଆପଣ କିଛି ଘର ଭାଙ୍ଗିବା ଦରକାର ନାହିଁ, କାନ୍ଥ ଭାଙ୍ଗିବା ଦରକାର ନାହିଁ। କେବଳ ଏ ଗୋଟିଏ ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଗଛ ହିଁ ଲଗାନ୍ତୁ। ତାହେଲେ ଏଇଠି କ'ଣ? ଏଇଠି ହେଉଛି ସ୍ଥଳ ପଦ୍ମ। ଏଇ ସ୍ଥଳ ପଦ୍ମ ରଖି କିନ୍ତୁ କେୟାର ନେଇଯାଆନ୍ତୁ। କେୟାର ନେଲେ ଆପଣଙ୍କର ଫୁଲ ଫୁଟିଲେ ଆପଣଙ୍କ ଘରକୁ ବହୁତ ଶୁଭ ହୋଇଥାଏ, ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ରହିଲି, ଜୟ ଜଗନ୍ନାଥ।